ଫ୍ରେଣ୍ଡସ୍, ନମସ୍କାର। ଆସିଗଲା ଆପଣଙ୍କର ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍। ଆପଣ ଅପେକ୍ଷା କରିଥିଲେ, ତା'ର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ଆରମ୍ଭର ଷ୍ଟାର୍ଟ ହେଇଯାଇଛି। ଆପଣ ଏଥିରେ କ'ଣ ପାଇବାକୁ ଯାଉଛନ୍ତି? ସୁଭଦ୍ରା ଯୋଜନା ଆରମ୍ଭ ହେଇଗଲା। ବର୍ଷକୁ 10,000 ସମସ୍ତେ ପାଇବେ। ଆସିଲା SOP। ସମସ୍ତଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ଲାଗିବ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ। ଏବେ ସୁଭଦ୍ରା ଯୋଜନାରେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ସେ ଯେଉଁ ଅପଡ଼େଟ୍, ବଡ଼ ଅପଡ଼େଟ୍ଟି ହେଉଛି, ମହିଳାମାନେ ବର୍ଷକୁ ଦୁଇଥର ପଇସା ପାଇବେ, ମାର୍ଚ୍ଚ 8 ତାରିଖ ଏବଂ ରାକ୍ଷୀ ପୂର୍ଣ୍ଣିମାରେ। ଯେଉଁ ମାର୍ଚ୍ଚ 8 ତାରିଖ ହେଉଛି ମହିଳାମାନଙ୍କ ପାଇଁ ଆନ୍ତର୍ଜାତିକ ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମା ମହିଳାମାନଙ୍କ ପାଇଁ। ଏହି 2 ଦିନରେ ବର୍ଷକୁ ଦୁଇଥର 5,000 କରିକି DBT ଆକାଉଣ୍ଟରେ ଆପଣଙ୍କୁ ପଇସା ଯିବ। ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି ଯେ ସମସ୍ତ ପରିବାରର ମହିଳାମାନେ ପାଇପାରିବେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ବା ସରକାରୀ ଯୋଜନା ପାଉଛନ୍ତି, ମାନେ ସରକାରୀ ଚାକିରିଆ କିମ୍ବା ଆଉ ଅଲଗା ଗଭର୍ଣ୍ଣମେଣ୍ଟର କିଛି କାମ କରୁଛନ୍ତି, ସେମାନେ ପାଇପାରିବେ ନାହିଁ ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ପାଇପାରିବେ ନାହିଁ। ସେ ଯେଉଁ ମହିଳାମାନଙ୍କର ସରକାରରୁ 8,000 କରି ପାଉଛନ୍ତି ବା ଗଭର୍ଣ୍ଣମେଣ୍ଟ 8,000 କରି ପାଉଛନ୍ତି, ସେମାନେ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ଆପ୍ଲାଏ କରିବାକୁ ଯିବେ, ସେମାନେ କେଉଁଠି ଆପ୍ଲାଏ କରିବେ ନା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କିମ୍ବା ପଞ୍ଚାୟତ ସମିତି କିମ୍ବା ପଞ୍ଚାୟତରେ କିମ୍ବା ଆପଣ ଯେଉଁମାନଙ୍କର ଅନଲାଇନ୍ରେ କାମ କରୁଥିବେ, ସେମାନଙ୍କ ପାଖରେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କ ପାଖରେ ଫର୍ମ ପହଞ୍ଚିଯିବ। ସେମାନେ ନିଜେ ନେଇ ଆପଣ କେଉଁଠାରେ ଡିପୋଜିଟ୍ କରିବାକୁ ପଡ଼ିବ, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେବେ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ କିଛି ଆବଶ୍ୟକତା ନାହିଁ, ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନେ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, KYC କରିନିଅନ୍ତୁ। ସେସବୁ ଟଙ୍କା DBT ଆକାଉଣ୍ଟରେ ଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନେକୁ ସେୟାର କରନ୍ତୁ। ସେମାନେ ନିଶ୍ଚିତ ଭାବରେ ଜାଣି ଖୁସି ହେବେ, କାରଣ ମହିଳାମାନେ ପାଇବାକୁ ଯାଉଛନ୍ତି ବର୍ଷକୁ 10,000 କରିକି। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏଇଭଳି ଆପଣଙ୍କ ପାଖରେ ଭିଡ଼ିଓ ନେଇ ଆସିଥାଉ। Thank you, Jay Hind.